ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଶ୍ରଦ୍ଧାଳୁମାନଙ୍କୁ ସେବା ଯୋଗାଇ ଦେବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଭାବ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟର 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଆସନ୍ତା ଜୁଲାଇ ମାସ 6 ତାରିଖରେ ଶ୍ରୀକ୍ଷେତ୍ର ପୁରୀ ଯିବେ। ପୁରୀସ୍ଥିତ ପୁରୀ ସେବା ସମିତି ଏବଂ ମହାଭାବ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ସହଯୋଗରେ ପୁରୀ ରଥଯାତ୍ରାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ବିଭିନ୍ନ ସେବା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ଅନୁଷ୍ଠାନ ପକ୍ଷରୁ ନିଆଯାଇଛି। ଖାଦ୍ୟ ବଣ୍ଟନ ଜଳ ଛିଞ୍ଚନ, ଆମ୍ବୁଲାନ୍ସ ସେବା, ଭିଡ଼ ନିୟନ୍ତ୍ରଣ, ସୂଚନା କେନ୍ଦ୍ର, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଆଦି ସେବା ପ୍ରଦାନ କରାଯିବ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମହାବୋ ଉଦ୍ୟାନ ପରିସରରେ ଏକ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠାନର ପ୍ରତିଷ୍ଠାତା ଶିବପ୍ରସାଦ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଯିବା ଆସିବା ଏବଂ ସେଠାରେ କିପରି ଭକ୍ତ ତଥା ଶ୍ରଦ୍ଧାଳୁମାନେ ଶୃଙ୍ଖଳାର ସହିତ 2 ଦିନ ପର୍ଯ୍ୟନ୍ତ ରହି ସେବା ପ୍ରଦାନ କରିବା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀମାନଙ୍କୁ ତଦାରଖ କରିବା ପାଇଁ ଏକ 10 ଜଣିଆ ଟିମ୍ ଗଠନ କରାଯାଇଛି। ବୈଠକରେ ଭିକାରୀ ଚରଣ ବାରିକ, ସାହିଲ ସାହେବ ବଳ, କୁନାଲ ନାୟକ, ବ୍ରଜକିଶୋର ସିଂ, ଜୟଦେବ ଶାନ୍ତି, ପ୍ରଶାନ୍ତ କୁମାର ମଲ୍ଲିକ, ଅଜୟ ମଲ୍ଲିକ, ଗୋବର୍ଦ୍ଧନ ମଲ୍ଲିକ, କାର୍ତ୍ତିକ ଶାନ୍ତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମହାଗରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ୍ ଟିଭି।